ଜନ୍ମଦିନ ସେଲିବ୍ରେଟ କରିବା ପାଇଁ ଆପଣମାନେ ଖୁସିରେ ଯୋଉ କେକ୍ ଟି କିଣିକି ଆଣୁଛନ୍ତି, ସିଏ କେକ୍ କେକ୍ ନୁହେଁ, ସିଏ ହଉଛି ଗୋଟେ ଅଖାଦ୍ୟ। ତା ଉପରେ ଯୋଉ କ୍ରିମ ଅଛି, ସେଗୁଡା ପାମ୍ ଅଏଲ ରୁ ତିଆରି। ଆପଣ ତାକୁ ହାତରେ ଟିକେ ନେଇକି ଘଷିବେ, ଦେଖିବେ ସେ ଧଳା ଯୋଉ ଦେଖାଯାଉଛି, ଆଉ ସେ ଧଳା ରହିବନି। କିନ୍ତୁ ଅରିଜିନାଲ ଯୋଉ କ୍ରିମ ହେଇଥିବ, ତାକୁ ଯେତେ ସମୟ ଘଷିଲେ ବି ସେ ଧଳା ଧଳା ଦେଖାଯିବ, କାରଣ ସେ କ୍ଷୀରରୁ ତିଆରି। ଆଉ ସେଥିରେ ଯଦି ଆପଣ ମୁହଁ ମାଡ଼ିଦେବେ କିମ୍ବା ମୁହଁରେ ତାକୁ ଲଗେଇଦେବେ, ମୁହଁରେ ବ୍ରଣ ବାହାରିବାର ବି ଚାନ୍ସ ଅଛି, କାରଣ ସେଗୁଡା କ୍ରିମ ନୁହେଁ ନା, ସେଗୁଡା ହଉଛି ପାମ୍ ଅଏଲ। ତ ଆପଣ ମାନେ ଦୟା କରିକି ସେ ଶସ୍ତା ବାଜ୍ୟ ଜିନିଷକୁ ଘରକୁ ନ ଆଣିକି, ଯଦି ଟଙ୍କା 300ର ଗୋଟେ ଛେନା ପୋଡ ଆଣିକି ତା ଉପରେ କ୍ୟାଣ୍ଡେଲ ଲଗେଇକି ତାକୁ କାଟିବେ ଆଉ ଖାଇବେ, ସେ ଦେହ ପ୍ରତି ବହୁତ ହିତକର। ଦୟା କରିକି ସେ ଜିନିଷକୁ ଆଣନ୍ତୁ ନାହିଁ। ଯଦି ଆଣିବେ, ତାହେଲେ ଦାମିକା ଆଣନ୍ତୁ, 800, 900, 1000 ଟଙ୍କା ନବ, ଯୋଉଟା ଅରିଜିନାଲ କ୍ରିମରେ ତିଆରି ହେଇଥିବ। କିନ୍ତୁ ଏ ଶସ୍ତା ଜିନିଷକୁ କେବେ ବି ଆଣନ୍ତୁନି। ଆପଣଙ୍କ ପିଲାଙ୍କ ଦେହ ପାଇଁ ବି ଖରାପ, ଆପଣଙ୍କ ପାଇଁ ବି ଖରାପ। ଆଉ ସେଇ ଯୋଉ କ୍ରିମ ଗୁଡା ତା ଉପରେ ଥାଏ, ମାନେ ପାମ୍ ଅଏଲ ଯୋଉଗୁଡା, ସେଗୁଡା ହାର୍ଟ ଆଟାକ ବି କରାଏ, କାରଣ ସେଗୁଡା ହଉଛି ବ୍ୟାଡ କୋଲେଷ୍ଟ୍ରଲ। ଜରୁରୀ ଭିଡିଓ, ସମସ୍ତଙ୍କୁ ସେୟାର କରନ୍ତୁ।